ଆଜିର ମୋ ଲେଖାଟିର ଶୀର୍ଷକ ତୁମେ। ମୋ ମନର ମଧୁର ଗୀତଟିଏ ତୁମେ, ମୋ ମନର ମଧୁର ଗୀତଟିଏ ତୁମେ, ମୋ ହୃଦୟର ପ୍ରତି ସ୍ପନ୍ଦନରେ ତୁମେ, ମୋ ଦିନ ଆଉ ମୋ ରାତିରେ ତୁମେ, ମୋ ଜୀବନ ବାଟର ସାଥିଟିଏ ତୁମେ, ମୋ ଝରିଲା ଲୁହ ଟୋପାରେ ତୁମେ, ମୋ ଶୁଖିଲା ଓଠର ହସରେ ତୁମେ, ମୋ ନୀରବ ପ୍ରାର୍ଥନାରେ ତୁମେ, ମୋ କବିତା ଛନ୍ଦରେ ତୁମେ, ମୋ ନୀରବ ପ୍ରାର୍ଥନାରେ ତୁମେ, ମୋ କବିତା ଛନ୍ଦରେ ତୁମେ, ମୋ ରାତ୍ରିର ନୀରବତା ତୁମେ, ମୋ ରାତ୍ରିର ନୀରବତା ତୁମେ, ମୋ ସକାଳର ପହିଲି କିରଣ ତୁମେ, ମୋ ରାତ୍ରିର ନୀରବତା ତୁମେ, ମୋ ସକାଳର ପହିଲି କିରଣ ତୁମେ, ମୋ ମନର ସବୁ ପ୍ରଶ୍ନର ଉତ୍ତର ତୁମେ, ମୋ ମନର ସବୁ ପ୍ରଶ୍ନର ଉତ୍ତର ତୁମେ, ଆଉ ମୋ ଜୀବନ ଜୀଇବାର ସବୁଠୁ ବଡ଼ କାରଣ ତୁମେ।